গুড মর্ণিং ওিশা আজি এপ্রিল চারি তারিখ মঙ্গলবার তিরিশটি গুরুত্বপূর্ণ নিউজ উপরে আসুন নজর পকাইব ভিডিওটি ভাল লাগলে নিশ্চিত ভাবে গোটে লাইক রাখবে নম্বর ওয়ান সুরক্ষা কর্মী সফলতা পুরস্কার ঘোষিত পাঁচ মাওবাদী এনকাউন্টার ঝাড়খণ্ড রতরা জেলার সোমবার সুরক্ষা বাহিনী এক এনকাউন্টর

ପାଲାମୁ ଚତରା ସୀମାରେ ମାଓବାଦୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ ନମ୍ବର ଟୁ ପୃଥିବୀର ଲୋକପ୍ରିୟ ନେତା ମୋଦି ବାଇଡେନ୍ ସୁନଙ୍କୁ ପଛରେ ପକାଇଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନ୍ର ମୂଳ ଭାରତୀୟ ପ୍ରଧାନମନ୍ତ୍ରୀ ଋଷି ସୁନଙ୍କୁ ପଛରେ ପକାଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଭାବରେ ଉଭା ହୋଇଛନ୍ତି ଏହି ସର୍ବଶେଷ ର୍ୟାଙ୍କିଙ୍ଗ୍ ଗ୍ଲୋବାଲ୍ ନିଷ୍ପତ୍ତି ଇଣ୍ଟେଲିଜେନ୍ସ फार्म मर्णिंग कनसल्ट द्वारा प्रकाश पाहिजे ज्या विश्व नेता प्रमुख निष्पत्ती नजर रखी थाय मो ब्लगिंग ओेबसईट ट्विटरे खबर शेअर कर केंद्रमंत्री पीयूष गोयल प्रधानमंत्री नरेंद्र मोदी होऊन सबुठा पसंद योग्य तथा प्रशंसित नेता मर्णिंग कनसल्ट अनुयी छस्तरी प्रतिशत अनुमोदन मूल्यवान पीएम नरेंद्र मोदी शीर्षर थांबले मेक्सिकोर राष्ट्रपति आड्रेस म्युएल लोपेज ओब्राडोर द्वितीय स्थान नंबर थ्री रंगी लुंडा लुक्रु मास न दिन उडव विमान भुवनेश्वर रु रंगी लुंडा रंगी लुंडा रु भुवनेश्वर विमान उडाण तारीिखार्य विजू पट्टनायक विमान निर्देशक सप्ताहकु दुईदिन मासकु न विमा उडवा नाही धार्य होईल रवार भुवनेश्वरू रंगे लु रविवार भुवनेश्वर रु रु रंगी रंगी लुंडा भुवनेश्वर विमान विमान भुवनेश्वर रु रंगी उडीला भुवनेश्वरू रंगे घंटा समय सम लागू कुडी मिनिट ପୁଣି ବିମାନ ଭୁବନେଶ୍ୱର ରାହୁଲଙ୍କ ପରବର୍ତ୍ତୀ ଶୁଣାଣି ଏପ୍ରିଲେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାରେ ସୋମବାର ଜାମିନ ମିଳିଯାଇଛି ସୁରଟ କୋର୍ଟରେ ତାଙ୍କର ପରବର୍ତ୍ତୀ ଶୁଣାଣି ତେର ଏପ୍ରିଲେ ହେବ ଜାମିନ ମିଳିବା ପରେ ରାହୁଲ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସେ ଟ୍ୱିଟ୍ କରି କହିଛନ୍ତି ଏହି ମିତ୍ରକାଳ ବିରୋଧରେ ଲୋକତନ୍ତ୍ରକୁ ବଞ୍ଚାଇବାକୁ লঢ়ি চলি এই সংঘৰ্ষেৰে সত্য মোৰ অস্ত্ৰ আৰু সত্যহি মোৰ আশ্ৰা তে পৰৱৰ্তী শুনা ৰাহুল হাজৰ হেবা জৰুৰী নুহে সুৰট কোৰ্ট পক্ষুৰু দহ এপ্ৰিলাবাব দাখল কৰিব ৰাহুলক কুহিছিল সোমবাৰ ৰাহুল ভৌণী প্ৰিয়ংকা গান্ধী সুৰট কোৰ্ট পহঁচিছিলে নম্বৰ ফাইভ তিনিদিনৰে ছ ডিগ্ৰী যায় পাৰদ বঢ়িব ରବିବାର ଦିନ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି ଗଞ୍ଜାମ ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି ଖରା ଟାଣ ହେବ ତାପମାତ୍ରା ଧୀରେ ଧୀରେ ବଢ଼ିବ ଅପରାହ୍ନ ଆଡ଼କୁ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପଶ୍ଚିମଝଡ଼ର କୌଣସି ପ୍ରଭାବ ନାହିଁ ତେଣୁ ତାପମାତ୍ରା ଧୀରେ ଧୀରେ ବଢ଼ିବ ଆସନ୍ତା ତିନି ଦିନରେ ପାରଦ ପାଖାପାଖି ଛଅ ଡିଗ୍ରୀ ଯାଏଁ ବଢ଼ିବ ନମ୍ବର ସିକ୍ସ ଏପ୍ରିଲ ବାରକୁ ପାଳନ କରାଯିବ ପୂର୍ଣ୍ଣ ଉପସ୍ଥାନ ଦିବସ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଦୁଇ ହଜାର ତେଇଶ ଚବିଶ ଶିକ୍ଷାବର୍ଷ ପାଇଁ ସୋମବାର ଠାରୁ ପ୍ରଥମରୁ ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି

ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଚଳନ କରାଯାଇଛି ନମ୍ବର ସେଭେନ୍ ନାଟୋରେ ସାମିଲ ହେବ ଫିନଲ୍ୟାଣ୍ଡ ନାଟୋର ଏକତିରିଶତମ ସଦସ୍ୟ ରାଷ୍ଟ୍ର ଭାବେ ଫିନଲ୍ୟାଣ୍ଡ ମଙ୍ଗଳବାର ଏହାର ସଦସ୍ୟତା ଗ୍ରହଣ କରିବ ଉତ୍ତର ଆଟ୍ଲାଣ୍ଟିକ୍ ସନ୍ଧି ସଂଗଠନର ମୁଖ୍ୟ ଜେନ୍ସ ଷ୍ଟୋଲଟେନ୍ବର୍ଗ ସୋମବାର ଏହି ସୂଚନା ଦେଇଛନ୍ତି ଷ୍ଟୋଲଟେନବର୍ଗ କହିଛନ୍ତି ଯେ ମଙ୍ଗଳବାର ଠାରୁ ଫିନଲ୍ୟାଣ୍ଡ ଏହି ସୈନ୍ୟ ସଂଗଠନର ପୂର୍ଣ୍ଣ ସଦସ୍ୟ ହେବ ସେ କହିଛନ୍ତି ଯେ ନାଟୋ ସଦସ୍ୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କ ବୈଠକ ବ୍ରୁସଲେସରେ ଆୟୋଜନ ହେବ ଏବଂ ଫିନଲ୍ୟାଣ୍ଡର ସଦସ୍ୟତାକୁ ସମର୍ଥନ ଜଣାଇବାରେ ଶେଷ ଦେଶ ତୁର୍କୀ ନିଜର ଦସ୍ତାବିଜ ଆମେରିକା ବିଦେଶ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିବ ନମ୍ବର ଏଇଟ୍ ବ୍ରିଟିଶ ସମାଜକୁ ନଷ୍ଟ କରୁଛନ୍ତି ପାକିସ୍ତାନୀ ବ୍ରିଟେନ୍ର ଗୃହମନ୍ତ୍ରୀଙ୍କ ଯନ୍ତ୍ରଣାକୁ ଭୟଙ୍କର ସତ୍ୟ କହିଲେ ପୂର୍ବତନ ର ମୁଖ୍ୟ ବ୍ରିଟେନର ସମାଜକୁ ନଷ୍ଟ କରୁଛନ୍ତି ପାକିସ୍ତାନୀ ନାଗରିକ ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବ୍ରିଟେନ୍ ଗୃହମନ୍ତ୍ରୀ सुएला ब्राभरमा

গোৰাঝি মানুহ শিকাৰ কৰিব ব্ৰিটিশ পাকিস্তানী মানে গোৰাঝিঅ' মানৰ পৰিস্থিতিৰ সুযোগ ড্ৰগছ দি বলাতকাৰ কৰিলে নম্বৰ নাই বৰিষ্ঠ নাগৰিক ট্ৰেন টিকেট ৰিহাতিক ফেৰাই আনিব प्रधानमंत्री मोदी केजरीवाल भारतीय रेल्व देशर वरिष्ठ नागरिक मेळ रे प्रदान करुवा भडा रिहाती व्यवस्था फेर दिल्ली मुख्यमंत्री अरविंद केजरीवाल प्रधानमंत्री नरेंद्र मोदी लिखी अनोध करून लिखिवा चिठी आप मुख्य केजरीवाल केंद्रर बजेट पैंचाळीस लक्ष कोटी टाकि ପ୍ରଦାନ କଲେ ଷୋଳଶହ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏହି ରାଶିକୁ ସମୁଦ୍ରକୁ ସଂଖ୍ୟ ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ଏହି ଅର୍ଥ ଖର୍ଚ୍ଚ ନ କରି ସରକାର ଧନୀ ହୋଇଯିବେ ନାହିଁ ବରଂ ଏହି ସୁବିଧା ବନ୍ଦ କରି ବରିଷ୍ଠ ନାଗରିକମାନଙ୍କୁ ବାର୍ତ୍ତା ଦିଆଯାଉଛି ଯେ ଦେଶର ସଂସ୍କୃତି ବିରୋଧୀ ସରକାର ସେମାନଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି ନମ୍ବର ଟେନ୍ ହନୁମାନ ଜୟନ୍ତୀରେ ରାମନବମୀ ଘଟଣାର ପୁନରାବୃତ୍ତି ନ ହେଉ କହିଲେ ମମତା ପଶ୍ଚିମବଙ୍ଗର ରାମନବମୀ ଉତ୍ସବରେ ହୋଇଥିବା ହିଂସାକାଣ୍ଡ ପରେ ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହନୁମାନ ଜୟନ୍ତୀ ଉତ୍ସବରେ ଯେପରି କୌଣସି ହିଂସାକାଣ୍ଡ ନ ହୁଏ ସେଥିପାଇଁ ଚେତାବନୀ ଦେଇଛନ୍ତି ପୂର୍ବ ମେଦିନାପୁର ଖେଜୁରୀରେ ଏକ ବୈଠକରେ ସେ କହିଛନ୍ତି ରାମନବମୀରେ ଘଟିଥିବା ଘଟଣା ଭଳି ଏପ୍ରିଲ ଛଅରେ ହେବାକୁ ଥିବା ହନୁମାନ ଜୟନ୍ତୀରେ ମଧ୍ୟ ଘଟାଇବାକୁ ଯୋଜନା ହୋଇପାରେ ତେଣୁ ସମସ୍ତଙ୍କୁ ସତର୍କ କରାଇଦେବାକୁ ଚାହୁଁଛି ଆମେ ବଜରଙ୍ଗ ଦଳକୁ ସମ୍ମାନ ଦେଉଛୁ ହେଲେ ଟଙ୍କା ପାଇଁ ଯୋଜନା ଥାଇପାରେ ବୋଲି କୌଣସି ଦଳର ନାମ ନ ନେଇ ମମତା କହିଛନ୍ତି ନମ୍ବର ଇଲେଭେନ୍ ହରିୟାଣାରେ ଜାରି ହେଲା ମହାମାରୀ ଗାଇଡ୍ଲାଇନ୍ ଦେଶରେ ପୁଣି ଥରେ ମହାମାରୀ ଭାଇରସ୍ ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି ଇତିମଧ୍ୟରେ ହରିୟାନାରେ ବର୍ଦ୍ଧିତ ମହାମାରୀ ମାମଲା ସରକାରଙ୍କ ଚିନ୍ତା ବଢ଼ାଇଛି ଏହାକୁ ନେଇ ହରିୟାଣା ଗୃହମନ୍ତ୍ରୀ ଅନୀଲ ବିଜ୍ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି ସେ କହିଛନ୍ତି ବର୍ତ୍ତମାନ ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ମହାମାରୀ ପ୍ରୋଟୋକଲ୍ ଅନୁସରଣ କରିବା ଆବଶ୍ୟକ ଯେଉଁଠାରେ ଶହେରୁ ଅଧିକ ଲୋକ ଭିଡ଼ ଜମା ଅଛି ସେଠାରେ ମାସ୍କ ପିନ୍ଧିବା ଜରୁରୀ ଆଉ ଏହି ନିର୍ଦ୍ଦେଶ ସରକାର ଦେଇଛନ୍ତି ବର୍ତ୍ତମାନ ହରିୟାଣାରେ ଆକ୍ଟିଭ୍ ରୋଗୀଙ୍କ ସଂଖ୍ୟା ସାତଶହ ଚବିଶ ରହିଥିବା ବେଳେ କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି ନମ୍ବର ଟୁଏଲଭ ସିବିଆଇକୁ ହୀରକ ଜୟନ୍ତୀ ସମାରୋହରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି କହିଲେ ସତ୍ୟ ଓ ନ୍ୟାୟର ବ୍ରାଣ୍ଡ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ହୀରକ ଜୟନ୍ତୀ ସମାରୋହକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହ ଏହି ଜାତୀୟ ପ୍ରମୁଖ ତଦନ୍ତକାରୀ ସଂସ୍ଥାକୁ ସତ୍ୟ ଓ ନ୍ୟାୟର ବ୍ରାଣ୍ଡ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉଣେଇଶହ ତେଷଠିରେ ସ୍ଥାପିତ ହୋଇଥିବା ସିବିଆଇ ଏହାର କାର୍ଯ୍ୟକାରିତା ଦକ୍ଷତା ଓ ସାମର୍ଥ୍ୟ ମାଧ୍ୟମରେ ଲୋକଙ୍କ ମଧ୍ୟରେ ଗଭୀର ବିଶ୍ୱାସର ଭାବନା ସୃଷ୍ଟି କରିଛି ବୃତ୍ତିଗତ ଓ ଦକ୍ଷ ଅନୁଷ୍ଠାନ ବିନା ବିକଶିତ ଭାରତ ଗଠନ ସମ୍ଭବ ନୁହେଁ ତେଣୁ ସିବିଆଇର ଏକ ବଡ଼ ଦାୟିତ୍ୱ ରହିଛି ନମ୍ବର ଥାର୍ଟିନ୍ କଟୁ ମନ୍ତବ୍ୟ ଦେଇ ମନୀଷ ସିସୋଦିଆଙ୍କ ଜାମିନ୍ ଖାରଜ କଲେ ଅଦାଲତ ଅପ୍ରିଲ ସତର ପର୍ଯ୍ୟନ୍ତ ରହିବେ ଜେଲ୍ରେ ସମ୍ପ୍ରତି ମଦ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥାଇ ବିଚାର ବିଭାଗୀୟ ହାଜତ ଜେଲ୍ରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିଶୋଦିଆଙ୍କ ବିଚାର ବିଭାଗୀୟ ହିଫାଜତକୁ ଅପ୍ରିଲ ସତର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରୌଜ ଆଭେନ୍ୟୁ କୋର୍ଟ ବର୍ତ୍ତମାନ ରଦ୍ଦ ହୋଇଥିବା ଅବକାରୀ ନୀତିରେ ଅନିୟମିତତା ଅଭିଯୋଗରେ ସିସୋଦିଆ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି ନମ୍ବର ଫୋର୍ଟିନ୍ ই আন্ড আইটি বিভাগের পরামর্শ সোশিয়াল মিডিয়ার বিমান টিকেট পোস্ট করনি সোশিয়াল মিডিয়ার ব্যবহার বহু বড়িযাই লোক মানে নিজ জীবনর কিছু গুরুত্বপূর্ণ বিষয়ক পোস্ট করা পছাও না তবে কিছু জিনিস পোস্ট করবেন বিপদ রয়েছে বলে সে জাঁপারু না সোশিয়াল মিডিয়া বিমান কু পোস্ট করা ইলেকট্রোনিক ও আইটি বিভাগ লোক বারণ করেছে বিভাগ জনাইছে যে পিএনআর ও যাত্রী নাম জনা যে কে টিকেটক বদলাই পে কিংবা রদ্দ করেদারে ନମ୍ବର ଫିଫ୍ଟିନ୍ ପୁଣି ଥରେ ବିଶ୍ୱର ଟପ୍ ପାଞ୍ଚ ସଂକ୍ରମିତ ଦେଶ ତାଲିକାରେ ସାମିଲ ହେଲା ଭାରତ ପୁଣି ଥରେ ଦୁଇ ହଜାର କୋଡ଼ିଏ ମସିହା ପରି ଡରାଇଲାଣି ମହାମାରୀ ଭାରତ ପୁଣି ଥରେ ବିଶ୍ୱର ସେହି ଦେଶମାନଙ୍କ ସହ ସାମିଲ ହୋଇଯାଇଛି ଯେଉଁସବୁ ଦେଶ ସଂକ୍ରମିତ ମାମଲାରେ ଆଗରେ ରହିଛନ୍ତି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଗତ ଚବିଶ ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ଼ ପରିମାଣର ମହାମାରୀ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି ଏଥିମଧ୍ୟରେ ତିନି ହଜାର ଛଅଶହ ଏକଚାଳିଶ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି ଏହା ସହ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ କୋଡ଼ିଏ ହଜାର ଦୁଇଶହ ଉଣେଇଶ ହୋଇଯାଇଛି ৰবাৰ সুদ্ধা সবুঠাৰ অধিক সংক্ৰমিত দেশে ৰক্ষিণ কোৰিয়া নাতশ চি দ্বিতীয় নম্বৰ ৰূষি এঠাই নাৰবে সংক্ৰমিত ৰচি জাপানে ছাৰ দুশ নব্বৈ ফ্ৰান্সৰে ছহ হাজাৰ সতৈশ মহ

এচপি সি রাজ্যকারী অধ্যক্ষভাবে দায়িত্ব গ্রহণ করেছেন আদানি পোর্ট আন্ড স্পেশাল ইকোনমিক জোন এবং ইস্রায়েল্র গাটড গ্রুপ গতবর্ষ জুলাইের এক 1.18 বিলিয়ন আঠে বিলিয়ন আমেকিকীয় ডলারে পোর্টর টেণ্ডর জিতি নম্বর এইটিন এসবিআই রর্ভর ডাউন ইউপিআই নেট ব্যাঙ্কিং ইনো সেবা ঠপ দেশের সর্ববৃহত রায়ত্ত ব্যাংক স্টেট ব্যাঙ্ক অফ ইন্ডিয়ার সর্ভর অচল হয়ে পড়েছে ফলরে সমস্ত প্রকারর ডিজিটাল ব্যাঙ্কিং নেট ব্যাঙ্কিং ইউপিআই ইনো অফ ক্ৰেডিট কৰ্ড পেমেণ্ট ভৰিক সেৱা প্ৰভাৱিত হৈ গ্ৰাহক মানে অনেক অসুবিধা আৰু দুৰ্দশাৰ সন্মুখীন হৈছিল হস্তগত ৰিপৰ্টৰু প্ৰকাশ নেট বেংকিং ইউপিআই ইউন'আফ ক্ৰেডিট কাৰ্ড পেমেণ্ট বিলম্ব ভি অনেক সেৱা প্ৰভাৱিত হৈ এই কাৰণৰ ভাৰতীয় ষ্টেট বেংকৰ গ্ৰাহক মানে অনেক অসুবিধা আৰু দুৰ্দশাৰ সন্মুখীন হোৱা এব এনেই সোচিয়ালিডেৰে অভিযোগ কৰিব

पन्ध्र दशमिक एक चार प्रतिशत अधिक राज्य जीएसटी टी समन्वित जिएस फैसला बाबदको मर्च र ओडाको उन्स सतस्तरी दशमिक चारि पाँच कोटि टाइम जहाँ पूर्व वर्ष मार्च तथ्य तुलनार रे दशमिक छ प्रतिशत अधिक दुई हजार आर्थिक वर्ष राज्य पाएको मोट जिएस टी परिमाण अठर हजार सातश छि दशमिक पाँच आठ कोटि टाइवा दुई हजार एकै बइसे हजार दशमिक दुई चार ଜିଏସ୍ଟି କମିଶନରେଟ୍ଙ୍କ ତଥ୍ୟ ଅନୁସାରେ ଦୁଇ ହଜାର ତେଇଶି ମାର୍ଚ୍ଚରେ ପେଟ୍ରୋଲ ଓ ମଦରୁ ଉଣେଇଶହ ସତର ଦଶମିକ ଦୁଇ ନଅ କୋଟି ଟଙ୍କାର ଭାଟ୍ ସଂଗ୍ରହ ହୋଇଛି ନମ୍ବର ଟ୍ୱେଣ୍ଟି ଆଉ ଏକ ବନ୍ଦର କିଣିଲେ ଆଦାନୀ ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ଜେଡ୍ ଚଉଦଶହ ପଞ୍ଚାଅଶୀ କୋଟି ଟଙ୍କାରେ କାରାଇକାଲ ପୋର୍ଟ ପ୍ରାଇଭେଟ୍ ଲିମିଟେଡ୍କୁ କିଣିଛି ଏହି ବନ୍ଦରର ଫଇସଲା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ହୋଇଛି କାରାଇକାଲ ବନ୍ଦରକୁ ଋଣ ଦେଇଥିବା ସଂସ୍ଥାଗୁଡ଼ିକ ତାହାକୁ ଟ୍ରିବ୍ୟୁନାଲକୁ ଟାଣିଥିଲେ ଏହି ବନ୍ଦରକୁ କିଣିବା ପରେ ଆଦାନୀ ଗ୍ରୁପ ଅଧୀନରେ ଥିବା ବନ୍ଦର ସଂଖ୍ୟା ଚଉଦକୁ ବୃଦ୍ଧି ପାଇଛି ନମ୍ବର ଟ୍ୱେଣ୍ଟି ୱାନ୍ ପାକିସ୍ତାନରେ ପିଛା ଛାଡ଼ୁନି ମହଙ୍ଗା ମାଡ଼ পাকিস্তানে মুদ্ৰা স্কীতি এপৰি অৱস্থা যে অংগৰ কমলা চে আৰু কদলী ভাল সাধাৰণ ফল ବହୁତ ମହଙ୍ଗା ହୋଇଯାଇଛି ସୋମବାର ଦିନ ପାକିସ୍ତାନରେ ଅଙ୍ଗୁର ମୂଲ୍ୟ କିଲୋଗ୍ରାମ୍ ପିଛା ସାତଶହ ଟଙ୍କା ରହିଛି କମଳା ଦର ମଧ୍ୟ କିଲୋଗ୍ରାମ ପିଛା ପାଞ୍ଚଶହ ପଚାଶ ଟଙ୍କା ରହିଥିଲା ପାକିସ୍ତାନର ଗ୍ରୋସରୀ ସପିଂ ୱେବ୍ସାଇଟ୍ ଡବ୍ଲ୍ୟୁ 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 ଡଟ୍ କାର୍ଟ୍ ପିକେ ଡଟ୍ କମ୍ର ଫ୍ରେଶ୍ ଫ୍ରୁଟ୍ ବିଭାଗକୁ ଦେଖିଲେ ଜଣାପଡ଼ୁଛି ଯେ ପାକିସ୍ତାନରେ ଫଳର ମୂଲ୍ୟ କେତେ ଅଧିକ ରହିଛି ସୋମବାର ଏହି ୱେବ୍ସାଇଟ୍ରେ କଦଳୀ ଡଜନ୍ ପିଛା ଦୁଇଶହ ପଚାଶ ଟଙ୍କା ସେଓ ଚାରିଶହ ପଚାଶ ଟଙ୍କା କମଳା ପାଞ୍ଚଶହ ପଚାଶ ଟଙ୍କା ଅଙ୍ଗୁର ସାତଶହ ଟଙ୍କା ତରଭୁଜ ଛଅଶହ ପଚାଶ ଟଙ୍କା ରହିଛି ନଡ଼ିଆ ତିନିଶହ ପଚାଶ ଟଙ୍କାରେ

आय बि अनुसार सोमवार सकाळ नत शुद्धता सुना प्रति 10 ग्राम पिछा दर ह्रास अणसठि हजार को खसिया खसिआसी बेले 916 शुद्धता तिबा सुना प्रति 10 ग्राम पिछा चौन हजार दुशश चौस्तरी टाके नंबर ट्वेंटी थ्री विश्वकप दी हजार किए प्रबल दाबिदार एने भविष्यवाणी कले पूर्वतन अधिनायक भारत भारतर चलित वर्ष शेष को दनिकिया विश्वकप खेळ किंवायन हव त्यावेठ आरंभ हो होईल चर्चा इतिमध्य अष्ट्रेलिया सीमित ओव्हर दळर पूर्वतन अधिनायक तथा वरिष्ठ बॅटर आरन फिन भविष्यवाणिशकप दी हजार तेशर प्रबळ दाबिदार किं सनोटी दळर नम सबु प्रबल दाबिदार इंग्लंड भारत बी ପ୍ରବଳ ଦାବିଦାର ବୋଲି ସେ କହିଛନ୍ତି ଅଷ୍ଟ୍ରେଲିଆ ବି ଶକ୍ତିଶାଳୀ ଦଳ ତେବେ ଇଂଲଣ୍ଡ ବିଶ୍ୱକପ୍ ଜିତିବାକୁ ପ୍ରବଳ ଦାବିଦାର ବୋଲି ଫିଞ୍ଚ କହିଛନ୍ତି ନମ୍ବର ଟ୍ୱେଣ୍ଟି ଫୋର୍ ଓଡ଼ିଶାର ଦୁଇଶହ ପଚାଶ ସ୍କୁଲରେ ଅଲମ୍ପିକ୍ ଅଭିଯାନ ଆରମ୍ଭ କରିବେ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏଫ୍ସିଏଚ୍ ନିର୍ଦ୍ଦେଶକ ওড়িশাৰ অলম্পিক অভিযানক প্ৰোৎসাহন দা মুখ্যমন্ত্ৰী নবীন পট্টনা ভেটিচ অ এফ চি এচ নিৰ্দেশক ৰাজ্যৰে অলম্পিক মূল্য প্ৰশিক্ষণ কাৰ্যক্ৰম পদক্ষেপ উপ মুখ্যমন্ত্ৰী আলোচনা কৰিপ্ৰেক্ষীৰে ৰাজ্যৰ দুইশ পচাশ স্কুলকু কাৰ্যক্ৰমৰ বিস্তাৰ কৰিব লক্ষ্য ৰখাই তেমেজাৰ বাইশ মে মাছৰ অ'ভি ইপি আৰম্ভ হৈছিল খুব শীঘ্ৰ ৰাজ্যৰ দুইশ পচাশ টি বিদ্যালয়ৰ অলম্পিক ভাল্যু এজুকেচন প্ৰগ্ৰাম কাৰ্যক্ৰম আৰ এক দশমিক পাঁচ লক্ষু অধিক স্কুল এতিয়া সামিল কৰা বুলি জানিব এনেই মুখ্যমন্ত্ৰী নবীন পট্টনা সূচনা নম্বৰ টুৱেণ্টি ফাইভ আই পি এল ইতিহাসৰে সৰ্বাধিক ছকা মাৰি থকা টপ পাঁচ বেটৰ তালিকাৰে দুই ভাৰতীয় চামিল আই পি এল ইতিহাসৰে সৰ্বাধিক ছ মাৰিব ৰেকৰ্ড ক্ৰিছ গেল নামেৰে ৰছে टप पाँच दुई तालिकज भारतीय रहि प्रथमे गेल द्वितीय ए डिभलस तृतीय रोहित शर्मा चतुर्थ महेंद्र सिंह धोनी पंचम किरण पोलार्ड नंबर 26 सुप्रीम कोर्ट रे लॉ क्लर्क नियुक्ति नै नुवा गाइडलाइन को गाइडल को अनुमति सुप्रीम कोर्ट रे लॉ क्लर्क को नियुक्ति नुवा गाइडलाइन को अनुमति दिन प्रधान विचारपति सुप्रीम कोर्ट प्रधान डीवाई चंद्रचूड एने नुवा चन्द्रचूड एगदर्शिका मञ्जरी आइन गवेषणा को সহায়তা এই লৰ্জক নিয়িয়োজিত কৰাই তে নূ মাৰ্গদৰ্শিকা অনুযায়ী এই ল ক্লৰ্ক কম ৰিছ আছোচেটু চুক্তিভিত্তিকভাৱে নিয়োজিত কৰাশী হাজাৰ টকাৰ পাৰিশ্ৰমিক দিয়া যাব জনে লকক নিৰ্ধাৰিত অৱধিপাই অশী হাজাৰ টকা মাছিক দৰমা মিলিব তে এয়াত অতি কোনো আলাউন্স দিয়া যায় কিন্তু যদি কাহাৰ বাৰ মাছপৰা অৱধি বঢ়া যাওঁ তে তাক মাছিক নব্বজাৰ টকাৰিক দৰমা দিয়া যাব नंबर ट्वेंटी सेवन कोलकाता नट को बड झटका आईपीएल पिएल दी हजार तेशरू बाद पडली बांगलादेशर तारका अलराउर अलराऊंडर साकिब अल हसन बांग्लादेश हासासन बंगलादेश अलराऊंडर कोलका नट रईडर्स फ्राचाईजांची सीजन सिजन उपलब्ध न नेवा विषय आनुषानिक भाव सूचना देश अंतर्जात प्रतिबद्धता व्यक्तीगत सेतू सणेट्रु त्या नम प्रत्याहार करें एट দুই হাজার তেইশ দিনিকিয়া ক্রিকেট বিশ্বকপ লোগো উন্মোচিত ভারত দিহাজার এগারো আইসি সি দিনিকি ক্রিকেট বিশ্বকপ বিজয়ের বার বর্ষ পূর্তি অবসরের দিই হাজার তেইশ দিনিকিয়া ক্রিকেট বিশ্বকপ লোগো উন্মোচিত হয়েছে ভারতের আসন্তা অক্টোবর নভেম্বরের দিনিকিয়া ক্রিকেট বিশ্বকাপ্র তেতম সংস্করণ খেলা যাব এপ্রেম রবিবার বিসিসিআই পক্ষ লোগো উন্মোচিত হয়ে যাইছে বিসিসিআই সম্পাদক জয় সাহা উক্ত লোক উন্মোচিত করে କରିବା ସହ ଦୁଇ ହଜାର ଏଗାର ବିଶ୍ୱକପ୍ ବିଜୟ ଭାରତୀୟ କ୍ରିକେଟକୁ ଆଗକୁ ନେବା ଓ ଲୋକପ୍ରିୟତାରେ ସହାୟକ ହୋଇଛି ବୋଲି ସେ କହିଥିଲେ ନମ୍ବର ଟ୍ୱେଣ୍ଟି ନାଇନ୍ ରିଷି ସିଂ ଇଣ୍ଡିଆନ୍ ଆଇଡଲ୍ ତେର ବିଜେତା সোণি টেলিভিজন চানেল সমানজনক সংগীত ৰিটি শো ইণ্ডিয়ান আইডল তেৰৰ বিজয়ী হৈছিল উত্তৰ প্ৰদেশ অযোধ্যাৰ ঋষি সিং ঋষি তিকটতম প্ৰতিদ্বন্দ্বী কলকাতাৰ দেৱস্মি ৰাইকু পৰাস্ত কৰি এই সফলতা পাইছে পুৰস্কাৰ বাবদক ঋষিং মিছে পঁচিছ লক্ষা এক মাৰুতি ব্ৰিজা কাৰি বিজয়ী ঘোষিত হোৱা ঋষি আশ্চৰ্য প্ৰকাশ কৰিব সৈতে এখন বিশ্বাস কৰি পাৰু নাহি বুলি কৈছিল নম্বৰ থাৰ্টি লক্ষ্ণৌ সুপৰ জেণ্টছকু বাৰ ৰন্ৰে পৰস্ত কাল চেন্নাই সোমবাৰ চেন্নাই চিদাম্বৰম ষ্টাডিয়মে খেলা যোৱা ষষ্ঠ মাচ্ৰে চেন্নাইপৰ কিংছ লক্ষ্ণৌ সুপৰ জেণ্টছকু বাৰ ৰন্ৰে পাৰস্ত কৰিছে দ্বিতীয় পাৰে লক্ষ্ণৌ দুইশ অঠৰ ৰনৰ বিশা লক্ষ্যক পিছা কৰি কোডিয়ে অভৰৰে সাত ৱিকেট হৰাই দুইশ পাঁচ ৰন্ কৰি পাৰস্ত হৈছিল লক্ষ্ণৌ পক্ষু প্ৰথমৰু ভাল বেটিং দেখিব কিন্তু পৰে বিজয়ে পাৰণত কৰি পাৰি নাল মায়ৰ্ছ দমদাৰ বাইশ বল্ৰে তেপন ৰ নিকোলাছ পুৰান অথৰ বল্ৰে বছ ৰ মাৰ্কচ ষ্টুৱেনিছ अठर बल्ले 21 रन करडनी अठर बल्ले 23 रन सुधा सुद्धा कु विजय सक्षम हो न बस आजपे एट रख्या पुणेन एसी लेटेस्ट अपडेट सपर्यंत विद्या ने जय हिंद जय भारत